ମୁଁ କାଲି ଗୋଟା ଖୋଲିଥିଲି ଆକୁ ଆଜି ଟ୍ୟୁବଲ୍ ଉପରେ ସୁଇଂ ଲାଗିଲା 6 ଦିନ ଢମଣା ଆଣାতে ସୁଇଂ ନହଇ ମୁଁ ଜାଣିନି ବଳି ଟ୍ୟୁବଲ୍ ଏଇ ଦଣ୍ଡା ତ ଛାଡ଼ିବାକୁ ପଡ଼ିବ ଆଉ ଏଇ ଛାଡ଼ିଲେ ପଡ଼ିବ ଦଣ୍ଡା ଲାଗିଲେ ତଡ଼ି ମରିଯିବ କ'ଣ ବାଉଁଶ ବାହାରି ରହୁଛି ମୁଁ ଆସି ତମେ ପକେଇ ଦବ କାଢି ଦିଅ ଡର ସେଠି ନ ମାରିବ ନେସନା ମାରିବ ସେଠି ଧରତି କେନ୍ ଦେବି ମୋଟେ ଧମା ଗୁଡେ ହେଲା ଏଇ ବାଉଁଶ କାଢନ କାଟିକି ବାହାରେ ଧରଟା ଅପୁ ଧର ଭଲ କାମୁଡ଼ି ଦେବ ମୁଣ୍ଡକୁ ମୁଣ୍ଡ ଏମିତି ପକା ତଥାପି ବାନ୍ଧି ଯିବା ହାତ ନା କହୁନି ଏଠି ମରିଯିବ ବୋଧେ ଯେତେବେଳେ ଚାପ ଦେବେ ମରିଯିବ। ହାତ ବନ୍ଦ ବାଜିବ ପାଟିରେ କ'ଣ ହାତ ବେକୁ ଧରିଲୁ ବିମତା ବେକୁ ଧରିଲୁ ବିମତା ଜାଲ କିଛି କରୁନି ସିଆ ଟଙ୍କା ଆଡ଼େ ଭଲ ଘର କାମ ଆଉଟା ପଛରେ ସେଠି ଶୋଇଛି ରାଜୁ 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 ତା ପେଟ ଖଣ୍ଡିଆ ହେଇଯାଇଛି ଜାଲରେ ଆଉ ଖଣ୍ଡିଆ ହେଇଯାଇଥିବ ଆଣି ବଦ୍ରି କତି ଯିବା ଜାଲି ପାରିବନି ଏ ନାଙ୍ଗୁର ଭିଡ଼ି ଦଉଛି ଗନ୍ଧି ଗଛରେ ମୁଁ ହେଟି ପାରିଲିନି ତାକୁ ଗୁଳି ବେଗେ ଯିବ ନା ଗୁଳି ଯୋଉ ହେଟୁଥିଲା ହଁ ଶିବା ଆଉ ଗୋଟେ ନାଚିବ ଯାହେଲେ ଆଉ ଜାଣିବି ତୁ ବସେଇଲି ହୁଙ୍କା ଭିତରେ ଆଉ ଗୋଟେ ବୁଲୁଛି ତମ୍ପୁଟା କୁକୁରଟା ହୁଙ୍କା ହଁ ହୁଙ୍କାରେ ବା ରହିଛନ୍ତି ଆଉ 3ଟା ଅଛନ୍ତି ସେଦିନ ଗୋଟା ଧରିକି ନେଇ ଛାଡ଼ିଥିଲି ନେଇକି ସେଠି ଧୋବା ଆଣା କରିଥିଲି ନେଇକି ଦୟାମଳିକ ବାରିରେ ହଁ ମଳି ସାଇଟ୍ ସବୁ କାଟିକି ଉଡ଼େଇଲେ ପକେଇକି ସବୁ ବାହାର କରିଦେଲେ ସିଏ ପୁରା ଧୁରନ୍ଧର ତ ମୁଁ ସେଇଥିପାଇଁ ମୁଁ କହିଲି ନାହିଁ ହାତ ପାତରେ ବାଜିବ ଧୀରେ କାହିଁ ଆଉ ରାଜୁ ଏତେବେଳେ ରହିଲା ତାଙ୍କୁ ମୁଁ ଧରିଛି ମୁଁ କାଇଦା କରୁଛି ରାଜୁ ଧରିବା ଗୋଖର ହାତରେ କିଛି ହବନି ତୁ କାଟ କିଛି କରିପାରିବୁ କାଟୁନ କେତେ ଗୋଟା ଆଙ୍ଗୁଳି ତା ପାଟିରେ ଗୋଟେ ଡାଙ୍ଗ ଟିକେ କଷ୍ଟ ରହିଲା ହବ ଖାଇବା ଦିଟା ତ କଷ୍ଟ ଗଳିଯା ଗଳିଯା ତୁ ଯାଉନୁ